ଆପଣମାନଙ୍କ ଅତିରୁ ଅତି ପ୍ରିୟ ସିରିଏଲ ମୋ ସିନ୍ଦୁରର ଅଧିକାର ସିରିଏଲ ଦେଖିବାକୁ ପାଇବେ ଯେ ଏବେ ପୁଣି ଥରେ ନତାଶା ଘର ପରିବାର ସାମ୍ନାରେ ମୁକ୍ତିଙ୍କୁ ଦେଲେ କଡ଼ା ଜବାବ। ଘର ପରିବାର ସମସ୍ତେ ଥିବେ। ନତାଶା ସମସ୍ତଙ୍କୁ କହି, ଇଏ ବଦଳି ଯାଇଛି, ଏ ମୁକ୍ତି ପୁରାପୁରି ବଦଳି ଯାଇଛି। ଆର ଇଜ୍ଜତ, ଲଭ୍, କେୟାର ସବୁ କିଛି ଆର ବଦଳି। 2 ବର୍ଷ ଭିତରେ ଇଏ ପୁରାପୁରି ଚେଞ୍ଜ ହୋଇଯାଇଛି। ତାପରେ ନତାଶା ଆଦିଙ୍କୁ କହିବେ, ୟା ମନରେ ତମ ପାଇଁ ଭଲ ପାଇବା ଅଛି ନା ନା ଏ ଘର ପାଇଁ ତାର କିଛି ବି ଚିନ୍ତା ଅଛି? ତାପରେ ମୁକ୍ତି ଏସବୁ ଶୁଣି କହିବେ, ମୁଁ ବଦଳିବାକୁ ବାଧ୍ୟ ହେଇଛି। ତୋ ଘୃଣା ମତେ ବଦଳି ଦେଇଛି। ଖାଲି ଜେଜେମାଙ୍କୁ ଛାଡ଼ିଦେଲେ ତମେ ସମସ୍ତେ ମିଶି ମୋ ସହିତ ଖେଳ ଖେଳିଛ। ମୁଁ ନତାଶାକୁ, ଶାଲିନୀକୁ, ଜୟକୁ, ସମସ୍ତଙ୍କୁ ମୁଁ ପ୍ରଶ୍ନ ପଚାରିବା କଥା। ହେଲେ ମୁଁ ତମ ମାନଙ୍କର କଣ କ୍ଷତି କରିଛି ଆଉ ମୋ ସହିତ ତମ ମାନଙ୍କର କଣ ଶତ୍ରୁତା ଥିଲା? ତାପରେ ମୁକ୍ତି ଆଦିକୁ କହିବେ, ମୁଁ ଆସିକି ତମକୁ କହିଥାନ୍ତି ଏଡି, thank you so much. ତାପରେ ନତାଶା ଆଦିଙ୍କୁ କଟା ଜବାବରେ କହିବେ, ତମମାନେ ଯାହା ମତେ ସବୁ କରିଛ ନା, thank you ବୋଲି ମୁଁ କହିଥାନ୍ତି ନା? ଏଇସବୁ ଆଦି ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ଏବେ ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଏବେ ଆଗକୁ କାହାର ହେବ ଜିତ୍, ନତାଶା ନା ମୁକ୍ତିଙ୍କର? ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ। ଆଜି ରାତି 8:30ରେ ଦେଖନ୍ତୁ ଆପଣମାନଙ୍କ ଅତି ଅତି ପ୍ରିୟ ସିରିଏଲ ମୋ ସିନ୍ଦୁରର ଅଧିକାର।